ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ଲସ୍ ଥ୍ରୀ ଫିଫ୍ଥ ସେମିଷ୍ଟର ପେପର ଟୁଏଲଭ ୟୁନିଟ୍ ଥ୍ରୀ ଯାହାର ନାଁ ହେଉଛି ଦାନା ପାଣି ତାର ନୋଟ ସମ୍ବନ୍ଧୀୟ ତଥ୍ୟ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଗୋପୀନାଥ ମହାନ୍ତି ଲେଖନୀ ଚାଳନା କରି ଚିରସ୍ମରଣୀୟ ରହିଛନ୍ତି ତାଙ୍କ ସାରସ୍ୱତ ସୃଷ୍ଟିର ଦିଗ ଯେଭଳି ବହୁମୁଖୀ ଦିଗନ୍ତ ସେହିପରି ବ୍ୟାପକ ତାଙ୍କ ସୃଷ୍ଟିର ମହତ୍ତ୍ୱ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ ବରଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ପ୍ରଶଂସାର ପାତ୍ର ହୋଇଛନ୍ତି ତାଙ୍କର ରଚନାବଳୀ ପରଜା ଦାଦୀ ବୁଢ଼ା ଅମୃତର ସନ୍ତାନ ଛାଇ ଆଲୁଅ ଗୁପ୍ତ ଗଙ୍ଗା ନା ମନେ ନାହିଁ ଇତ୍ୟାଦି ଯୋଗଜନ୍ମା ଡକ୍ଟର ଶିଗମଣ୍ଡ ଫ୍ରଏଟ୍ ବିଶ୍ୱ ସାହିତ୍ୟରେ ମନସ୍ତତ୍ଵ ବିଶ୍ଳେଷଣକୁ ଗୁରୁତ୍ୱ ଦେଇଥିଲେ ଗବେଷକ ଫ୍ରଏଟ୍ ମଣିଷ ମନ ଉପରେ ଅବଚେତନାର ପ୍ରଭାବ ଓ ମଣିଷ ସତ୍ତାକୁ ପ୍ରଭାବିତ କରୁଥିବା ଯୌନ ଚେତନାକୁ ଆଲୋଚ୍ୟ ପରିଚ୍ଛେଦରେ ସରୋଜିନୀ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି ସରୋଜିନୀ ବଳିଦତ୍ତର ପତ୍ନୀ ବଳିଦତ୍ତ ଗ୍ରାମୀଣ ଜୀବନରୁ ଆସି ସହରୀ ଜୀବନଧାରାରେ ଆସି ଏକ କମ୍ପାନୀର କିରାଣୀ ଚାକିରି କରିଥାଏ ଗ୍ରାମୀଣ ଜୀବନଧାରାରୁ ବଳିଦତ୍ତ ଆସିଥିଲା যে কি জীবনধারে মিশ্রিত হয়ে এক কোম্পানি কি সবুবে কিপর আগুন যাব সেই চিন্তা করে কিন্তু বলিদ তোর চাকি সংক্রান্তীয় বৈষয়িক সাফল্য ও তথ্য সংগ্রহে সরজিনীরা ভোগিলা অশান্ত মন পরিত্যুপ্তনায় তে তা মনে রশ্ন সে নারী সে ভাত পাছি গহণা পাইছি সেই কণ ସରୋଜିନୀର ଅବଚେତନ ମନରେ ବାରମ୍ବାର ପ୍ରଶ୍ନ ଆସେ ନାରୀ ଜୀବନର ସାର୍ଥକତା ସମ୍ପର୍କରେ ଅର୍ଥାତ୍ ତା'ର ଯୌନ କାମନାର ପରିତୃପ୍ତି ସମ୍ପର୍କରେ ନିଜେ ନିଜକୁ ବାରମ୍ବାର ପ୍ରଶ୍ନ କରେ ଔପନ୍ୟାସିକ ସରୋଜିନୀର ଅବଚେତନ ମନର ରହସ୍ୟକୁ ପରିପ୍ରକାଶ କରିବା ନିମନ୍ତେ ଚଢ଼େଇ ଗୁଡ଼ାକ ଉଡ଼ିଯିବା ପତ୍ର ଶୁଖି ଶୁଖି ଝଡ଼ିଯିବା ନଈ ମରିଯାଇଛି ପରି ପ୍ରତୀକମାନ ପ୍ରୟୋଗ କରିଛନ୍ତି ବଳିଦତ୍ତ ଦାନା ପାଣି ଯୁଦ୍ଧରେ ଏତେ ଅଗ୍ରସର ଯେ ସ୍ତ୍ରୀର ମନର ଭାବନାକୁ ବୁଝିବା ପାଇଁ ତାଙ୍କର ସମୟ ନାହିଁ ଏହି ସମୟରେ ସରୋଜିନୀ କାମନାର ଆଶା ଆସିଯାଇଛି ଘର ପାଖରେ ରହୁଥିବା କଲେଜ ପଢ଼ୁଆ ଯୁବକ ଉପରେ ଏବଂ ପରବର୍ତ୍ତୀ ସମୟରେ ବଳିଦତ୍ତ କମ୍ପାନୀର ଉପରିସ୍ଥ ମହାପାତ୍ର ବାବୁ ଆସିଛନ୍ତି ବଳିଦତ୍ତର ଘରକୁ ସରୋଜିନୀକୁ ପାଣି ମାଗିବାରୁ ପାଣି ପିଇ ମହାପାତ୍ର ବାବୁ ସରୋଜିନୀ ହାତକୁ ସ୍ପର୍ଶ କରିଛନ୍ତି ଏହାଦ୍ୱାରା ସରୋଜିନୀର ମନ ଉତ୍ଫୁଲ୍ଲିତ ହୋଇଛି ତାପରେ ସରୋଜିନୀ ଓ ବଳିଦତ୍ତକୁ ଘରକୁ ନିମନ୍ତ୍ରଣ କରିଛନ୍ତି ମହାପାତ୍ର ଏହାପରେ ବଳିଦତ୍ତର ପ୍ରମୋସନ୍ ହୋଇଛି କିନ୍ତୁ ସେ ଆହୁରି ଆଗକୁ ଯିବାକୁ ଚାହେଁ ବଳିଦତ୍ତ ନିଜର ସଫଳତା ପାଇଁ ସ୍ତ୍ରୀକୁ ପ୍ରଧାନ ଅସ୍ତ୍ର କରିଛି ତାକୁ ଆଧୁନିକତାକୁ ଆପଣେଇ ନେବାକୁ କହିଛି ବଳିଦତ୍ତ ইংরাজী শিখে বা ক্লব যাওয়া বাধ্য করেছি পরবর্তী সময়ের কোম্পানি বড়বাবু মিষ্টর শর্মাঙ্ সহ বুলিছি সরোজিনী নির্ভয়র সহিত। সে আধুনিকতা আপনাই নিছি সিগারেটর অভ্যস্ত হয়েছি ও নারী সমিতির মুখ্য হয়েছি সরোজিন এপরে উপরিস রঞ্জিত বাবুঙ্ ঘুরি বুঝি ক্লবরে ও তা কারে তাহলে টেনিস খেলি। ଆନନ୍ଦ ପାଇଥାନ୍ତି ରଞ୍ଜିତ ବାବୁ ଓ ଖେଳିସାରିବା ପରେ ସରୋଚିନ ରଞ୍ଜିତ ବାବୁଙ୍କୁ କୋର୍ଟ ପିନ୍ଧାଇ ଦିଅନ୍ତି ବଳିଦତ୍ତ ଦାନା ପାଣି ଯୁଦ୍ଧରେ ବିଜୟ ହୋଇପାରିଛି ସେ ଏବେ ଅଫିସର ଅଣଚାଳିଶ ବର୍ଷ ବୟସରେ ବାପା ହେବାକୁ ଯାଉଛି ବଳିଦତ୍ତ ମନରେ ଗର୍ବ ବଳିଦତ୍ତ ଘରକୁ ଫେରି ଦେଖେ ତ ସରୋଚିନ ନାହିଁ ନିତାଇ ଚପରାଶିକୁ ପଚାରିବାରୁ ସେ କହିଛି ରଞ୍ଜିତ ବାବୁଙ୍କ ସହ ଯାଇଛନ୍ତି ଏହାପରେ ବଳିଦତ୍ତକୁ ଏସବୁ ଭଲ ଲାଗିନି ସେ ଭାବିଛି ଏ ଦାନାପାଣି ପଛରେ ଧାଇଁ ଧାଇଁ ଶେଷରେ ମୋତେ କ'ଣ ମିଳିଲା ଏଇଆ ଏବେ ଆମେ ଦେଖିବା ଉପସଂହାର କଥାକାର ଗୋପୀନାଥ ମହାନ୍ତି ଦାନା ପାଣି ଉପନ୍ୟାସରେ କେବଳ ଯେ ସରୋଜୀ ଚରିତ୍ରର ଅବଚେତନ ମନର ରହସ୍ୟକୁ ଉନ୍ମୋଚନ କରିଛନ୍ତି ତାହା ନୁହେଁ ବଳିଦତ୍ଵ ସହ ଅନ୍ୟ ଗୌଣ ଚରିତ୍ରମାନଙ୍କର ମଧ୍ୟ ଅବଚେତନ ମନର ରହସ୍ୟକୁ ଦେଖାଇଛନ୍ତି ସେ ଦୃଷ୍ଟିରୁ ବିଚାର କଲେ ଏହା ଏକ ସାର୍ଥକ୍ୟ ଉପନ୍ୟାସ ଅଟେ